सानखेमुंडी ब्लॉक रे मतदान गंजाम जिला सानखेमुंडी ब्लॉक रे शांतिपूर्ण भाव भोट ग्रहण सरी एथिपाई पुलिस और प्रशासन अति संवेदनशील 17 बुथ रे सीसीटीवी खंजा होई 37 कोटी संवेदनशील बुथ को मिसाई मोट 367 बुथ पई 11 कोटी पुलिस पेट्रोलिंग टीम मुतयन सह अधिक फोर्स कैंप करिसंती मोट 26 कोटी पंचायत विशिष्ट एही ब्लॉक रे 137,239 भोटर निजर मत सब्यस्त करिवे निजुच पंचायत रे एथिपाई 367 कोटी बुथ रो व्यवस्था होईछि प्रत्येक बुथ रे प्रिजाइडिंग ऑफिसर सह दुईटी पोलिंग ऑफिसर को मिसाई 3 जन भोट क्षेत्र को परिचालना करिवे चुडुगंगपुर पंचायत महानला ग्राम रे 6 और 7 नंबर बुथ को पिंक बुथ भाबे प्रस्तुत करा जायछि सेमिति विकलांग मानक सखासे रिम व्यवस्था होईछि भोट पई नियोजित समस्त अधिकारी माने जे जहां केन्द्र रे रही मतदान परिचालना करुछंती आज 18 तारीख रे ब्रह्मपुर उपखंड रे देखिले 3टा ब्लॉक रे निर्वाचन हेतला रंगेलुंडा सनकेमुंडी एवं चिकिटी मोर कौन से जगह मेजर किसी इश्यूज नहीं सब जगह शांति श्रृंखला सहित होती माइनर जा इश्यूज आसला से सागे सागे आम अफिसर मैंने जाके सॉर्ट आउट कर सब कलेक्टर मुझे ये सनकेमुंडी ब्लॉक रे पूरा ब्लॉक्स बूथ बुलिके देखी थी एवं कलेक्टर सर मैं सब बूथ बुलिके देखी प्रति ब्लॉक रे सो ओवरऑल शांति श्रृंखला सहित आज निर्वाचन सारी सेमती किसी मैनेजर को आसनी और एमती किसी रूमर्स आसाला से आम सागे सागे जाके आम सर्ट आउट करदे आमको बर्तमान भी चलती जेहतु वन ओ क्लक भितर जे कैंपस भितर थे चिरकुट देकर एज पर प्रोसीजर चलती सब सरला आम कहीपर से प्रायर परमिशन नहीं के रिलीव कराई जो लोग विदाउट परमिशन से निजे आसी ना आम एक्शन ଶୁଣନ୍ତୁ ଆମ ଦେଶରେ ଯେଉଁ ସ୍ୱାଧୀନତା ପାଇଲା ଯେଉଁ ଗଣତନ୍ତ୍ର ଅଛି ସେ ପଦ୍ଧତିରେ ନିର୍ବାଚନ ହେଉଛି ସେ ପ୍ରକାରରେ ଇଲେକ୍ସନ୍ ହେଉଛି ତାକୁ ଆମେ ନିୟମ ଅନୁଯାୟୀ ପାଳନ କରିବା କଥା ଶାନ୍ତି ଶୃଙ୍ଖଳାର ଭୋଟ ଚାଲିଛି ବ୍ୟବସ୍ଥା ତ କହିଲେ ସରିବନି ଆମ ରାଜ୍ୟର କଥା ଯାହା ଚଲାଉଛନ୍ତି ପ୍ରଶାସନ ଚଲାଉଛନ୍ତି ପ୍ରଶାସନ ଏସବୁ ନିର୍ଦ୍ଧାରଣ କରୁଛନ୍ତି ଗଣତନ୍ତ୍ର ବୋଲି କିଛି ମାନୁନାହାନ୍ତି କିନ୍ତୁ ଆମମାନେ ଲୋକଙ୍କୁ ସଚେତନତା କରିବା କଥା ଗଣତନ୍ତ୍ରକୁ ପ୍ରାଧାନ୍ୟ ଦିଅ ଗଣତନ୍ତ୍ରକୁ ସୁରକ୍ଷା ଦିଅ ମେସେଜ ଦେବି ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ ସରପଞ୍ଚ ସମିତି ସଭ୍ୟ ୱାର୍ଡ଼ ମେମ୍ବର ଠିକ୍ ଲୋକ ଭୋଟ ଦେଲେ ଠିକ୍ କାମ ହେବ ତା ସହିତ କଂଗ୍ରେସ ଦଳ ଆମର ଯେଉଁ ଅଛି ଜିଲ୍ଲା ପରିଷଦ ଭୋଟଟି ହାତ ଚିହ୍ନକୁ ଦେଲେ ବହୁତ ଦେଶ ରାଜ୍ୟର ବହୁତ ଭଲ ହେବ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି ଆଉ କଂଗ୍ରେସ ଯଦି ସରକାରକୁ ନ ଆସିଲା ବୋଲେ ଲୋକମାନଙ୍କର ସ୍ଥିତି ପରିସ୍ଥିତି କିଛି ଭଲ ରହୁନି ବିକାଶ ବି ହେଉନି ବେକାରୀ ସମସ୍ୟା ବଢ଼ୁଛି ବିଭିନ୍ନ ପ୍ରକାର ଯେଉଁ ଲାଞ୍ଚ ମିଛ କରିକି ଚାଲିଛନ୍ତି ତା ଦୂର ହେବ ଲୋକ ହଁ ଠିକ୍ ଶାନ୍ତି ଶୃଙ୍ଖଳା ଅଛି ଯାହାଦ୍ୱାରା ସନ୍ତୁଷ୍ଟ ଲାଗୁଛି ବୁଲି ପ୍ରସାଦ ସାହୁ ଜୁରା ଆମର ଗାଁ ଆଜ୍ଞା ଏଇ ବର୍ଷ ମୋର ଦ୍ୱିତୀୟ ଥର ଭୋଟ ପ୍ରଥମ ଥର ହେଇଥିଲା ଏଥର ଦ୍ୱିତୀୟ ଥର ଏଇ ବର୍ଷ ଆମେ ଯେମିତି ଜୁରାରେ ଶାନ୍ତି ଶୃଙ୍ଖଳା ଭୋଟ ହେଇଛି କେଉଁ ବର୍ଷ ଏମିତି ମୁଁ ଦେଖିନଥିଲି ଏ ବର୍ଷ ଆମ ଲୋକ ବି ଚୟନ କରିଛନ୍ତି ଭଲ ପ୍ରାର୍ଥୀ କେମିତି ହେଉ ଜୁରାର ଉନ୍ନତି ହେଉ ଜୁରାର ଆମର ଯେଉଁ ପାର୍କ ମନ୍ଦିର ଆମର ସବୁ ଯେଉଁ କଲ୍ୟାଣ ମଣ୍ଡପ ଯାହା ହେଉଛି ହେଉ ଯେଉଁ ଲୋକ କରିପାରେ ସରକାର ତରଫରୁ ବି ହେଉ କିନ୍ତୁ ଆମର ନେତା ତରଫରୁ ଯେଉଁ ତରଫରୁ ହେଉ ଆମର ଯେମିତି କାମଟା ହେଉ ସେଇ ତରଫରୁ ଚୟନ କରୁଛନ୍ତି ଲୋକ କିଛି ଅସୁବିଧା ବି ନାହିଁ ଆଉ ଭଲରେ ବି ହେଇଛି ଆଜ୍ଞା ବ୍ୟବସ୍ଥା ବି ସକାଳୁ କିଛି ଅସୁବିଧା ନାହିଁ ଲୋକ ବୃଦ୍ଧ ଲୋକମାନଙ୍କୁ ଅଟୋରେ କେମିତି ନେବା ଆସିବା ଏମିତି ଯେଉଁ ଲୋକ ଦେଖାଯାଉନି ଯେଉଁ ଲୋକ ଶୁଣାଯାଉନି ଅନ୍ଧ କିମ୍ବା ଜଡ଼ା ଏଇ ଲୋକମାନଙ୍କୁ ମାନେ ଯେଉଁ ସାହାଯ୍ୟ କରୁଛନ୍ତି ଯୁଗାର ବହୁତ ଆଜି ପ୍ରୟାସ କରୁଛନ୍ତି ଲୋକମାନେ ବି ସକାଳୁ ପର୍ଯ୍ୟନ୍ତ ଲାଗି ରହିଛନ୍ତି ଏପର୍ଯ୍ୟନ୍ତ ଗୋଟେ ପର୍ଯ୍ୟାୟ ଶେଷ ଆସିଲାଣି ତଥାପି ଲୋକମାନେ ଏଠି ସକାଳୁ କିଏ ଖାଇ କି ନ ଖାଇ ବନ୍ଧ ନିଜ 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 ସମିତି ଇଏମାନଙ୍କୁ ଭୋଟ ଦେବା ପାଇଁ ବୋଲି ପ୍ରୟାସ କରେ ଚଳିଛନ୍ତି କିଛି ଅସୁବିଧା ନାହିଁ ଜୁରାରେ ବହୁତ ଆଜି ଶାନ୍ତି ଶୃଙ୍ଖଳାରେ ହେଇଛି ଆଜ୍ଞା ନା ରଞ୍ଜନ କୁମାର ସେଠୀ ଗ୍ରାମ ଜୁରା ବିକଳାଙ୍ଗମାନଙ୍କ ପାଇଁ ବିକଳାଙ୍ଗମାନଙ୍କ ପାଇଁ ଆଉ ବୁଢ଼ାଳୀମାନଙ୍କ ପାଇଁ ପ୍ରତ୍ୟେକ ଡୋର୍ ଟୁ ଡୋର୍ ମାନେ ଅଟୋ ଆମର ବ୍ୟବସ୍ଥା ହେଇଛି ଲୋକମାନଙ୍କ ପାଇଁ ବହୁତ ମାନେ 60 ବର୍ଷରୁ କମ୍ ଲୋକ 60 ବର୍ଷରୁ ବହୁତ ବୟସ୍କ ଲୋକମାନଙ୍କ ପାଇଁ ଅଟୋ ସବୁ ହୋଇଛି ତାଙ୍କ ଡୋର୍ ଟୁ ଡୋର୍ ଅଟୋ ଆସିକରି ନଈରେ ଭୋଟ ଦିଆ ଚାଲିଛି ହଁ ରେମ୍ପରେ ବି ସୁବିଧା ବହୁତ ଅଛି ଭଲ ଅଛି ରେମ୍ପରେ ଯାଇକି ଭୋଟ ଦେଇ ମାନେ ଲୋକ ବି ଥିଲା ସମୟରେ ଫାଷ୍ଟ ଆମର ବିକଳାଙ୍ଗ ଆଉ ବୁଢ଼ାଢ଼ୀ ଲୋକମାନେ ଫାଷ୍ଟ ବ୍ୟବସ୍ଥା କରାହେଉଛି ତାପରେ ଯାଇ ଅନ୍ୟ ଲୋକମାନେ ଦେଉଛନ୍ତି ମୁଁ ତ ଫାଷ୍ଟ ହିଁ ଦେଇଥିଲି ଭୋଟ ଷ୍ଟାର୍ଟିଂ ଆସି ଭୋଟ ଦେଇଛି
आउ बहुत भल फ्री पूरा तो फ्री देती मुझे विकलांग बोली तो फास्ट टाइम छाड़ दे मैंने स्टार्टिंग एवं पर्यटन तो बहुत शांति श्रृंखला चलती फोटो आम कौन सी घो हो हालाटे किसी है घो किसी है बुझे बहुत भल शांति श्रृंखला चलती फोटो।